ଏବିପି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଓପଦା ବ୍ଲକରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁକାନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବରେ ମନୀନ୍ଦ୍ର କୁମାର ଦୀକ୍ଷିତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଜ୍ଞାନର ଉପକାରିତା ଓ ବିଜ୍ଞାନର ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଆବଶ୍ୟକତା ରହିଛି ବୋଲି କହିଥିଲେ। ସବ୍ ଜୁନିୟର, ଜୁନିୟର ଏବଂ ସିନିୟରରୁ ମୋଟ 92 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ପ୍ରକୃତିର ଦାନରୁ ବିଜ୍ଞାନର ଉତ୍ପତ୍ତି ବୋଲି ଗାଣିତିକ ମନୀନ୍ଦ୍ର କୁମାର ଦୀକ୍ଷିତ ପ୍ରକାଶ କରିଥିଲେ। ବିଜ୍ଞାନ ଏବଂ ଶିକ୍ଷା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ବିଧାୟକ ପ୍ରକାଶ କରିଥିଲେ। ଓପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ।